ନମସ୍କାର, welcome to Jema kitchen. ଆପଣମାନେ ତ ଜାଣିଥିବେ, ଏବେ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଏବେ ଆମେ ପ୍ରତ୍ୟେକଟି ସୋମବାର ଦିନ ବିନା ପିଆଜ ରସୁଣର କିଛି ନା କିଛି ବନେଇକି ଖାଇବା ତ ନିଶ୍ଚିନ୍ତ। ସେଥିପାଇଁ ମୁଁ ଆଜି ପୁରୀ ବନେଇଛି ଏବଂ ବୁଟ ଯାଇ ଆଳୁରେ ଗୋଟିଏ ରେସିପି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପ୍ରଥମେ ମୁଁ ବୁଟ ଡାଲିକୁ, ଆଳୁକୁ ପ୍ରେସରରେ ଦେଇକି ସିଝେଇ ନେଇଛି। ସେଥିରେ ଅଳ୍ପ କିଛି ଲୁଣ ଦେଇଛି। ଆଳୁ, ବୁଟ ଡାଲି ସିଝିବା ଭିତରେ ଆମେ ଅଟାକୁ ଚକଟି ନେବା। ସେଥିରେ ଆମେ କଳା ଜିରା, ଜୁଆଣି, ରିଫାଇନ୍ ତେଲ, କସ୍ତୁରୀ ମେଥି ଏବଂ ଲୁଣ ଆଉ କିଛି ପାଣି ଦେଇ ଭଲ ଭାବରେ ତାକୁ ଚକଟି ନେବା। ଅଟା ଚକଟି ସାରିଲା ପରେ ଆମେ ତାକୁ କିଛି ସମୟ ଘୋଡ଼େଇକି ରଖିନେବା। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। ସେଥିରେ ଆମେ ପାନ ମଧୁରୀ, ଧନିଆ, ଶୁଖିଲା ଲଙ୍କା, ଗୋଲମରିଚ, ଜିରା, ଗୁଜୁରାତି ଦୁଇଟି, ତାକୁ ପକେଇ ଟିକେ ସମୟ ଭାଜି ନେବା। ସେ ଟିକେ ଭାଜି ହୋଇଗଲା ପରେ ତାକୁ ଆମେ ଟିକେ ବାଟି ନେବା। ମୁଁ ତ ଏଠି ଶିଳରେ ବାଟି ନେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ଏବେ ମୁଁ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ। ସେଥିରେ ମୁଁ ଦୁଇଟି ତେଜପତ୍ର, ଦୁଇଟି କଞ୍ଚା ଲଙ୍କା ଏବଂ କିଛି ଅଦାକୁ ଛେଚିକି ପକେଇଛି। ଅଦା ଟିକେ ଲାଲ ହେଇ ଆସିଲା ପରେ ଆମେ କାଟି ରଖିଥିବା ଟମାଟୋକୁ ପକେଇ ନେବା ଏବଂ ତାକୁ ଟିକେ ଭାଜି ନେବା। ଟମାଟୋ ଟିକେ ନରମ ହେଇ ଆସିଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକେଇ ନେବା ଏବଂ ତାକୁ ଭଲ ଭାବରେ ଟିକେ କଷିବା। ମୁଁ ଏଠି କମ୍ ତେଲ ନେଇଛି, ସେଥିପାଇଁ ମସଲା ଟିକେ ଶୁଖି ଯାଉଛି। ମୁଁ ସେଥିରେ ସିଝେଇଥିବା ବୁଟ ଡାଲିର ପାଣିକୁ ଦେଉଛି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଆମେ କାଟି ରଖିଥିବା ଆଳୁକୁ ପକେଇ ନେବା ଏବଂ ସିଝେଇ ରଖିଥିବା ବୁଟ ଡାଲିକୁ ମଧ୍ୟ ପକେଇ ନେବା। ତାକୁ ଭଲ ଭାବରେ ଟିକେ କଷି ନେବା। କଷି ହେଇଗଲା ପରେ ଆମେ ବୁଟ ଡାଲି ସିଝେଇଥିବା ପାଣିକୁ ଦେବା ଏବଂ ତରକାରୀକୁ ଫୁଟିଯିବାକୁ ଛାଡ଼ିବା। ତରକାରୀ କିଛି ସମୟ ଫୁଟିଗଲା ପରେ ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା ଏବଂ ତାକୁ ପୁରୀ ସହିତ କିମ୍ବା ପରଟା ସହିତ